ଆମ ରିପୋର୍ଟର ଭାଇମାନେ ଏମିତି ସବୁ କାମକୁ କେବେ ବି ହାଇଲାଇଟ୍ କରିବେନି, କେବେ ବି ଦେଖିନଥିବେ ଏମିତି ସବୁ ମାନେ କି ଗରିବ ବୁଢ଼ା ବୁଢ଼ୀଟିଏ ଖାଇବାକୁ ପାଉନାହାନ୍ତି କି କ'ଣ ମାନେ ଘର ନାହିଁ ତାଙ୍କର, କେବେ ବି ଦେଖିତେ ପାଇନଥିବେ। ତ ଏମିତି ଭାବରେ ସବୁ ଭିଡ଼ିଓ ଦେଖିତେ ପାଇଥିବେ କି କାହାର କ'ଣ ଟିକେ ଚୋରି କରିଦେଲା, କି କେଉଁଠି ମାରିଦେଲା ଚାପୁଡ଼ାଟିଏ, କି କାହାର ଟିକେ ଅଣ୍ଡା ନେଇଗଲା ଛତୁଆ ନେଇଗଲା, ଏସବୁ ଭିଡ଼ିଓ ଦେଖି ପାଇଥିବେ। ମାନେ ଏସବୁ ଭିଡ଼ିଓ ମାନେ ଏମିତି ହାଇଲାଇଟ୍ କରିକି ଛାଡ଼ି ଦେଇଥିବେ ଯେ ସେ ବହୁତ ସେଥିରେ ମାନେ ମିଲିୟନ ମିଲିୟନ ଲାଇକ୍, ମିଲିୟନ ମିଲିୟନ ଭ୍ୟୁଜ୍ ଆସିଥିବ। ଜୟ ଜଗନ୍ନାଥ, ମୁଁ ମିଷ୍ଟର ବାଲେଶ୍ୱରା ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ତ ମୁଁ ଆଜି କୌଣସି ରୋଷ୍ଟିଂ ଭିଡ଼ିଓ କି କାହାକୁ ସଦାସୁଦି କରିବା ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିନି ଜମାରୁ ବି। ତ ମୋର ଆଜି ଗୋଟେ ମୁଖ୍ୟ କାରଣ ହେଲା, ମୁଖ୍ୟ ମକସଦ ଗୋଟେ ଭିଡ଼ିଓ ବନେଇବାର, କି ମୁଁ ଦେଖୁଛି 3-4 ଦିନ ହେଲାଣି କେବଳ ଅନ୍ଟାଲେଣ୍ଟେଡ୍ ଗାଏ ଅନ୍ଟାଲେଣ୍ଟେଡ୍ ଗାଏ ମାନେ କେବଳ ଚାଲିଛି ତାରି ବିଷୟରେ। ସେ ହାଣିଦେଲା, ମାରିଦେଲା, ସୁଧିଦେଲା କି ଗୁଳି ଫୁଟେଇଦେଲା। ତ ଭାଇମାନେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ବି ସିଏ ଭୁଲ କରିଥାଏ ତାର ଦଣ୍ଡ ସିଏ ନିହାତି ପାଇବ। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ତ ଆପଣମାନେ ଆମର କିଛି ରୋଷ୍ଟର ଭାଇମାନେ ଅଛନ୍ତି, ବହୁତ ସାରା ଭିଡ଼ିଓ ବନାଉଛନ୍ତି, ବହୁତ ସାରା ମାନେ ଥମ୍ବନେଲ୍ ଏମିତି ଭୟଙ୍କର ଭୟଙ୍କର ଥମ୍ବନେଲ୍ ବନାଉଛନ୍ତି ଯେ ତମେ ଦେଖିଲେ ବି ମାନେ ଆଶ୍ଚର୍ଯ୍ୟ ହୋଇଯିବ କି ଆକ୍ଚୁଆଲି ଘଟଣାଟା ଯେତିକି ଭୟଙ୍କର ନ ହେଇଛି। ଆମର ରୋଷ୍ଟର ଭାଇମାନେ ଯେମିତି ଭୟଙ୍କର ଭୟଙ୍କର ଥମ୍ବନେଲ୍ ବନାଉଛନ୍ତି, ଆଉ ଆମର ନ୍ୟୁଜ୍ ଟେଲିକାଷ୍ଟ ବାଲା, ନ୍ୟୁଜ୍ ରିପୋର୍ଟର ବାଲା ମାନେ ଯେମିତି କହୁଛନ୍ତି କି ଯେମିତି ମାନେ ଗୋଟେ ବିରାଟ ବଡ଼ ହେଇଯାଇଛି, ଲୋକ 8-10 ଜଣ ଖଣ୍ଡେ ମରିଯାଇଛନ୍ତି, ତ ସେ ପିଲାଟା ତ ମରିନି, ବଞ୍ଚିଛି। ମୁଁ ମାନୁଛି ସେ ଭୁଲ କରିଛି, ସେ ଭୁଲ କରିଛି, ଆଇନ ତାକୁ ନିହାତି ଦଣ୍ଡ ଦେବ। ତ ଆପଣମାନେ ଏମିତି କରନ୍ତୁ ନାହିଁ, ଏମିତି ଯଦି ଜଣଙ୍କର ଭଲ ଚିନ୍ତା କରିପାରୁନାହାନ୍ତି ତ ତାର ଖରାପ ଚିନ୍ତା କରନ୍ତୁ ନାହିଁ। 2-3 ପ୍ରକାର କଥା ଶୁଣିବାକୁ ମିଳୁଛି, ଗୋଟେ ହେଲା କି ତାଙ୍କର ଇନଷ୍ଟାଗ୍ରାମ କମେଣ୍ଟ ହଉ କି ଆମର ୟୁଟ୍ୟୁବ କମେଣ୍ଟରୁ ନେଇକି ତାଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଇଥିଲା, କିଏ କହୁଛନ୍ତି କି ତାଙ୍କର ଗର୍ଲଫ୍ରେଣ୍ଡକୁ କିଏ କମେଣ୍ଟ ମାରିଲା କି କ'ଣ ମାନେ ଯାହା ବି ହେଉନା କାହିଁକି ତାଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଇଥିଲା। ତ ମୋ କହିବାର କଥା ହେଲା କି ଉଦିତ ଭାଇ ଯାହା କଲେ ମାନେ ତାଙ୍କ ଆଇନକୁ ସିଏ ହାତକୁ ନେଇଗଲେ, ତାଙ୍କର ଆଇନକୁ ହାତକୁ ନେବାର ନଥିଲା, ମାନେ ତାକୁ ମାରିଦେଇଥିଲେ, 2 ଚାପୁଡ଼ ମାରିଥିଲେ କିଛି କଥା ନାହିଁ, ଯାହା ବି ଝଗଡ଼ା ହେଉନା କାହିଁକି, ଗୋଟେ ହାତରେ ତ ତାଳେ ବାଜେନି ନା, ତ ଯାହା ବି ହେଉନା କାହିଁକି ଏକ ଭିତରେ କିଛି ନା ଭୁଲ ଥିବ ତ ତାଙ୍କ ଭିତରେ ବି କିଛି ନା କିଛି ଭୁଲ ଥିବ, ସେଥିପାଇଁ ଝଗଡ଼ା ହେଇଛି। ଝଗଡ଼ା ଭିତରେ ମାନେ ଉଦିତ ଭାଇ ଆମର ଯାହା ବି ମାନେ ସିଏ ବହୁତ ରାଗି ପିଲାଟେ ଆଉ ବହୁତ ଭଲ ପିଲାଟେ ମଧ୍ୟ, ତାଙ୍କୁ ବି ବହୁତ ଭଲ ପାଉଥିବା ପିଲା ବି ଅଛନ୍ତି ଆମର, ଯେତିକି ତାକୁ ସପୋର୍ଟ କଲେ କି ତାଙ୍କର ଏତେ ଆଜି ତାଙ୍କର 6 ଲକ୍ଷ+ ସବସ୍କ୍ରାଇବର ବଢ଼ିଯାଇଛନ୍ତି, ସବୁ ଆପଣମାନେ ଆମେମାନେ ହିଁ ସମସ୍ତେ କରିଛନ୍ତି। ତ ତାକୁ ଏତେ ଭଲ ପାଇବା ଦେଲା ପରେ ଯଦି ବି ସିଏ କିଛି ନା କିଛି ଟିକେ ଭୁଲ କରିଦେଲେ ତ ତାଙ୍କ ବିଷୟରେ ଏତେ ଚର୍ଚ୍ଚା କରିବାଟା ଭଲ ବି ହେବନି। ସେ ଯାହା ବି ହେଉ ଉଦିତ ଭାଇ ଆମର ରିଆଲିଟିରେ ବହୁତ ଭଲ, ତ ଆପଣମାନେ କେବେ ତ ଜାଣିନଥିବେ, ମୁଁ ବି ତ ତାଙ୍କ ସହିତ କେବେ ବି ମିଶିନି, କେବଳ ମୁଁ ଯାହା ତାଙ୍କ ଭିଡ଼ିଓ ଦେଖିକି ଜାଣିଛି, କେବଳ ସେ କ୍ୟାମେରା ଆଗରେ ସୁଧାସୁଧି କରନ୍ତି, ରିଆଲିଟିରେ ସେ ବହୁତ ଭଲ, ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ସେ ବହୁତ ମାନେ ବହୁତ କିଛି କରିପାରନ୍ତି ହେଲା। ତ ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି ତ ତାହେଲେ କିଛି ତାଙ୍କର ଭିଡ଼ିଓ କିଛି ଯେମାନେ ମୋ ଫ୍ୟାନ୍ ସେମାନେ ମୋତେ ଦେଖିକି କୁଣ୍ଢେଇକି କାନ୍ଦି ପକାନ୍ତି ଭାଇ, ଏ କଥା କିଏ କ'ଣ ଭାବୁଥିବ ମୁଁ ଜାଣିନି। ମୋ ମାନେ 2 ଫ୍ୟାନ୍ ମୋତେ ରାସ୍ତା ଦେଖା କରିବା ପାଇଁ ଗୁଡ଼ିଏ ଆକ୍ସିଡେଣ୍ଟ ହେଲା, ସେ ଗାଡ଼ିର ତଳେ ପଡ଼ିଲେ, ସେମାନେ 3 ଥର ଆମ ଘର ପାଖକୁ ଯାଇ ଘୁରିକି ଯାଇଛନ୍ତି, ମୋତେ ଦେଖା ପାଇନାହାନ୍ତି, ମୋତେ ସେଦିନ ଅଚାନକ ରାସ୍ତାରେ ହାବୁଡ଼ିଦେଲେ, ସେ ଭାବିଲେ ମୁଁ ରହିବି ନ ରହିବି, ମୋତେ କହିଲେ ଭାଇ ରୁହ ରୁହ, ମୁଁ କହିଲି ହଁ ରହୁଛୁ। ସେ ଏତେ ପାଗଳ ହେଲେ ଡାଇରେକ୍ଟ ମୋ ଗାଡ଼ି ସାମ୍ନାକୁ, NH ରେ ଗାଡ଼ି ସାମ୍ନାକୁ ଚାଲିଲେ ପୁରା ସ୍ପିଡ଼ରେ ଧାମ କରି ପଡ଼ିଲେ, ତାଙ୍କ ସାଙ୍ଗେ ସାଙ୍ଗେ ଯେତେ ଶୀଘ୍ର ପଡ଼ିଲେ ସେତେ ଶୀଘ୍ର ପଡ଼ିଲେ ଛିଡ଼ିଗଲା, ରକ୍ତ ଫକ୍ତ ହେଲା, ମୁଁ କହିଲି ଭାଇ ଛିଡ଼ିଗଲା ରକ୍ତ କେ ବାହାରୁଛୁ, କହିଲେ ଭାଇ ରକ୍ତ ବାହାରୁ ଯାହା ହଉ ଆମର ଆକ୍ସିଡେଣ୍ଟ ହେଲା ଭଲ ହେଲା, ତୁମ ସହିତ ଦେଖା ହେଇଗଲା। ମୋତେ ସେଦିନ ମୋ ଆଖିରୁ ପାଣି ଚାଲି ଆସିଲା, ବହୁତ ଖୁସି ଲାଗିଲା, ସେ ପିଲାମାନଙ୍କୁ ପୁଣି ତାଙ୍କୁ ପଇସା ଏକା ଦେଇକି ତ ମେଡିସିନ ଫେଡ଼ିସିନ କରି କରି ପୁଣି ମୁଁ ଆଇଲି, ମାନେ ଏତେ ପାଗଳ ଫ୍ୟାନ୍ସ ବି ଅମର ଅଛନ୍ତି। ତ ଶୁଣିଲେ ତ ଆମ ରିପୋର୍ଟର ଭାଇମାନେ ଏମିତି ସବୁ କାମକୁ କେବେ ବି ହାଇଲାଇଟ୍ କରିବେନି, କେବେ ବି ଦେଖିନଥିବେ ଏମିତି ସବୁ ମାନେ କିଏ ଗରିବ ବୁଢ଼ା ବୁଢ଼ୀଟିଏ ଖାଇବାକୁ ପାଉନାହାନ୍ତି କି କ'ଣ ମାନେ ଘର ନାହିଁ ତାଙ୍କର, କେବେ ବି ଦେଖିତେ ପାଇନଥିବେ। ତ ଏମିତି ଭାବରେ ସବୁ ଭିଡ଼ିଓ ଦେଖିତେ ପାଇଥିବେ କି କାହାର କ'ଣ ଟିକେ ଚୋରି କରିଦେଲା, କି କେଉଁଠି ମାରିଦେଲା ଚାପୁଡ଼ାଟିଏ, କି କାହାର ଟିକେ ଅଣ୍ଡା ନେଇଗଲା ଛତୁଆ ନେଇଗଲା, ଏସବୁ ଭିଡ଼ିଓ ଦେଖି ପାଇଥିବେ। ମାନେ ଏସବୁ ଭିଡ଼ିଓ ମାନେ ଏମିତି ହାଇଲାଇଟ୍ କରିକି ଛାଡ଼ି ଦେଇଥିବେ ଯେ ସେ ବହୁତ ସେଥିରେ ମାନେ ମିଲିୟନ ମିଲିୟନ ଲାଇକ୍, ମିଲିୟନ ମିଲିୟନ ଭ୍ୟୁଜ୍ ଆସିଥିବ, ତ ଆପଣମାନେ ବି ଦେଖିଥିବେ। ତ ସେଇ ରିପୋର୍ଟର ଭାଇମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆକ୍ଚୁଆଲି କେସ୍ଟା ଯାହା ବି ହେଇଛି ସେତିକି ଦେଖାନ୍ତୁ, ସବୁ ପ୍ରକାର କେସ୍ ଦେଖାନ୍ତୁ। ଆପଣମାନେ ଦେଖୁଥିବେ ସେ ଏବେ ଗୋଟେ ନୂଆ ଘର ବନାଉଥିଲେ, ହେଲା କି, ତ ତାଙ୍କ ମା ବାପା କେତେ କଷ୍ଟରେ ରହୁଥିଲେ ସେ ନୂଆ ଘରରେ, ମାନେ ଛାତ ପଡ଼ିନଥିଲା, ପାଣି ପଡ଼ୁଥିଲା, ତା ଭିତରେ ଆପଣମାନେ ବି ଦେଖିଥିବେ, ବହୁତ ଦୁଃଖ ଲାଗେ ୟାର। ମାନେ ସେ ସିଚୁଏସନ୍ ଏତେ ଆଗକୁ ଗଲା ପରେ, ଏତେ ଆଗକୁ ଗଲା ପରେ, ଏତେ ନାଁ, ଏତେ ଫେମ୍ କମେଇଲା ପରେ, ଏତେ ଭଲ ମାନେ ହାଇଲାଇଟ୍ ହେଲା ପରେ ଯଦି ସେ ଏମିତି କରିଛନ୍ତି ତ ବହୁତ ମାନେ ଦୁଃଖଜନକ କଥା, ମାନେ ତାଙ୍କର ଆକ୍ଚୁଆଲି ଏମିତି କରିବାର ନଥିଲା। ମୁଁ ବି ଦେଖିଥିଲି କି ତାଙ୍କର ଆକାଉଣ୍ଟ ସବୁ ଆକାଉଣ୍ଟରେ ଯାହା ବି ପଇସା ଥିଲା 3 ଲକ୍ଷ କେତେ ଟଙ୍କା, ତାଙ୍କର ଫୋନ୍ ମାନେ ସେ ଆପଣମାନେ ଦେଖିଥିଲେ ସେ ଗୋଟେ ନୂଆ ଫୋନ୍ ଆଇଫୋନ୍ ଆଣିଥିଲେ,
ତ ସେ ଆଇଫୋନ୍ ଏବେ ତାଙ୍କ ପୋଲିସ କଷ୍ଟଡିରେ, ସେଟା ମିଳିବ କି ନାହିଁ ସେଟା ଭଗବାନ ବି ଜାଣନ୍ତି ମିଳିବ କି ନାହିଁ, ଆଉ ଯଦି ବି ମିଳିଯାଏ ତ ବହୁତ ଭଲ କଥା। ଏଇ କିଛିଟା ନ୍ୟୁଜ୍ ରିପୋର୍ଟର ମାନେ କହୁଛନ୍ତି ଭାଇମାନେ ଆପଣମାନେ ଦେଖିଥିବେ, ତ ଏମିତି କହୁଥିବେ ଅନ୍ଟାଲେଣ୍ଟେଡ୍ ଗାଏ ଏମିତି ହାଣିଦେଲେ ମାରିଦେଲେ କାଟିଦେଲେ, ମାନେ ଏମିତି କହୁଛନ୍ତି ୟାର ଯେମିତି ପୁରା ସେ ମାନେ ମାନେ ଗୋଟେ ଫିଲ୍ମର ଫାଇଟ ଯେମିତି କରନ୍ତିନି ଗୋଟେ 25 ଜଣକୁ ମାରିଦେଇଛନ୍ତି, ମାନେ ସେମିତି କହୁଛନ୍ତି ଆକ୍ଚୁଆଲି। ହେଲା ସରିଲା ଅନ୍ଟାଲେଣ୍ଟେଡ୍ ଗାଏଙ୍କ ଲୁଚକାଳି ଖେଳ। ବାଲେଶ୍ୱର ରେମୁଣା ଗୋଲେଇରେ ବହୁଚର୍ଚ୍ଚିତ ଗୁଳିକାଣ୍ଡ ଘଟଣାରେ ଅନ୍ଟାଲେଣ୍ଟେଡ୍ ଗାଏ ସମେତ 6 ଜଣଙ୍କୁ ଗିରଫ କଲା ପୋଲିସ। ଏମିତି ବଢେ ଚଢେ କହିବା କଥା ନୁହେଁ, ବୁଢା ବୁଢ଼ୀ ଦିଟା ସେ କେତେ କଷ୍ଟରେ ବି ସେ ରହୁଥିବେ, ଏବେ ତାଙ୍କ ପୁଅ ଜେଲରେ ଅଛି, ସେ କେତେ କଷ୍ଟରେ ବି ମାନେ ରହୁଥିବେ ଆପଣମାନେ ବି ବୁଝିପାରୁଥିବେ, ତ ମୁଁ ବି ବୁଝିପାରୁଛି। ତ ମୁଁ ଏତିକି କହିବା ପାଇଁ ଚାହୁଁଛି ସେ ଯେମିତି ଜଲ୍ଦି ପଳେଇ ଆସନ୍ତୁ, ଆଉ ତାଙ୍କର ଅଧା ରହିଯାଇଥିବା ଘରଟାକୁ ସେ କମ୍ପ୍ଲିଟ୍ କରିଦିଅନ୍ତୁ ସର୍ବପ୍ରଥମେ, ଆଉ ତାପରେ ତ ସେ ଭିଡ଼ିଓ ଫିଡ଼ିଓ ବନେଇବେ କ'ଣ କରିବେ ସୁଧାସୁଧି କରିବେ, ସେ ତ ପୁଣି ଆସିବେ, ପୁଣି ସେ ଥାନାରୁ ନିହାତି ଭାବରେ ଆସିବେ, ଦିନେ ନା ଦିନେ ସେ ଆଜି ନ ଆସନ୍ତି କାଲି ଆସିବେ, ନିହାତି ଆସିବେ ପୁଣି ସୁଧିବେ, ସେ ସୁଧିବାଟା କମ୍ପଲସରି ହେଲା, ସେ ଯାହା ବି ହଉ ଆସିବେ ସୁଧିବେ ସମସ୍ତଙ୍କୁ। ମୁଁ ଭିଡ଼ିଓଟି ବେଶୀ ଆଉ ଆଗକୁ ବଢ଼ାଇବା ପାଇଁ ଚାହୁଁନି, ତ ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରେ କରୁଛି କି ସେ ଯେମିତି ଜଲ୍ଦି ପଳେଇ ଆସନ୍ତୁ ବେଲ୍ରେ, ଆସିଲା ପରେ ଆଉ ଏମିତି କିଛି ଭୁଲ ନ କରନ୍ତୁ ଯାହାଫଳରେ କି ତାଙ୍କୁ ଏତେ କିଛି ମାନେ ଦଣ୍ଡ ପାଇବାକୁ ହବ, ତ ସେ ଭଲରେ ରୁହନ୍ତୁ ଭଲ କାମ କରନ୍ତୁ, ଆଉ ତାଙ୍କର ଘରଟାକୁ ସେ ନିହାତି ଭାବରେ କମ୍ପ୍ଲିଟ୍ କରନ୍ତୁ, ମୁଁ ଏତିକି କହିବା ପାଇଁ ଚାହୁଁଛି, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ ଚାହୁଁଛି। ଜୟ ଜଗନ୍ନାଥ, ରହୁଛି।